ଆସିଛି ପାର୍ବଣର ଋତୁ। ଆଉ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ହୋଇ ପଡ଼ିଛି ଗାଁଠୁ ସହର। ଦଶହରା ପୂଜା ବଜାର ଗହଳି ସହରକୁ ଉଲ୍ଲାସିତ କରିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସହିତ ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ମାଙ୍କ ଆଗମନ ନେଇ ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। ଅଷ୍ଟମୀଠାରୁ ମଣ୍ଡପମାନଙ୍କରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ରାୟଗଡ଼ା ସଦର ମହକୁମାରେ 1976 ମସିହାରେ ପ୍ରଥମେ ଆରମ୍ଭ ହୋଇ ଚଳିତ ବର୍ଷ 46 ବର୍ଷରେ ପାଦ ଥାପିଛି ଦୁର୍ଗାପୂଜା। ଏଠାରେ ଅଷ୍ଟମୀ ତିଥିରୁ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି ମା। ଚଳିତ ବର୍ଷ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ସୁସଜ୍ଜିତ ତୋରଣ ସହିତ ଆକର୍ଷଣୀୟ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ଝଲସୁଛି ଗ୍ରାମ। ଉତ୍ସବକୁ ଆକର୍ଷଣୀୟ ତଥା ଦୁର୍ଗା ପୂଜାରେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ କଳାକୁଞ୍ଜ ତିଆରି ମଣ୍ଡପକୁ ଆହୁରି ଆକର୍ଷଣୀୟ କରୁଛି। ପୁରୋହିତଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ କଣ୍ଟାସାଗର ପୋଖରୀରୁ ଗଙ୍ଗା ଆବାହନ କରି ସେଠାରେ ଜଳ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏଠି 3 ଦିନ ଧରି ମା ପୂଜା ପାଉଛନ୍ତି। ସନ୍ଧ୍ୟା ଆଳତୀ ଦେଖିବାକୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ପୂଜା କମିଟିର ସଭାପତି କାଳୀପ୍ରସାଦ ଦାସ ସୂଚନା ଦେଇଛନ୍ତି। ଏ ବର୍ଷ ମଧ୍ୟ ଆମେ ବହୁତ ଜାକଜମକରେ କରିବା ପାଇଁ ଚେଷ୍ଟା କରୁଛୁ। ସୁସଜ୍ଜିତ ଆଲୋକମାଳା, ଆମର ଦୁର୍ଗା ପୂଜା ମେଢ, ତାପରେ ବହୁତ ଚେଷ୍ଟା କରିକିରି ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ କଳାକୁଞ୍ଜ ବାଇକ୍ ସେଫ୍ଟି ମାନେ ଲୋକଙ୍କ ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ବାଇକ୍ ସେଫ୍ଟି ଟିପ୍ସ ଦିଆ ହେଇଛି। ଆଉ ଡେକୋରେସନ ସାଜସଜା ସବୁ ବହୁତ ଭଲ ହେଇଛି। ଆଉ ବର୍ଷା ପାଗ ବି ଠିକ ଥିବାରୁ ସମସ୍ତେ ବହୁତ ଆନନ୍ଦିତ। ଗାଁରେ ସମସ୍ତେ ଏହି ପୂଜାକୁ ସହଯୋଗ କରୁଛନ୍ତି। ଆଉ ପ୍ରତି ବର୍ଷ ପୂଜାଟା ବହୁତ ଧୁମଧାମରେ ଚାଲେ। ଆଉ ଏ ବର୍ଷ ମଧ୍ୟ ବହୁତ ବଢିଆ ଧୁମଧାମରେ ଚାଲିଛି। ଆଉ ଗାଁ ପିଲା ସବୁ ଯୁବ ସମାଜ ବହୁତ ସହଯୋଗ କରି ପୂଜାଟାକୁ ବହୁତ ସରଗରମ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।